शोभा मान को आज सुंदर सौभाग्यता आम जीवन में परमेश्वर दे परमेश्वर को धन्यवाद दूसरी उपस्थित समस्त को मोर प्रभु जीशु ख्रीष्ट नाम नमस्कार एवं प्रेस्ट लॉर्ड मु ज्ञापन कर आज आम सौभाग्यता मध्य को नुआरे आम दिज भी पुणी आम सुरेश भाई थर्ड पदर से आम कू गाँव आसुगुड़ा जन झील भी आसी बहुत उद्योग बहुत आग्रह से प्रार्थना बोले तार घर लोक से विड्राई किना मिस से आसब एते उद्योग बहुत भल मूसापुट रणी मान आसी बहुत खुशी आसतु आम विशेषकर आम थर्ड पद आसी दुगोटी भौणी आम भाई पुणी बाहर गाँव रु आमर भेजीपुट रमर भाई को परिवार अच्छा समस्त निम्ते आम गोटे करताल आम परमेश्वर से कथा कहमेश्वर परमेश्वर सहित माने कथा जदि कथा आज सकाल परमेश्वर कौन बोली कह परमेश्वर सहित कथा ही के आम आस वाक्य पढ़ अर्थ कौन परमेश्वर सहित आमर परमेश्वर प्रतिदिन से आमर सहित से कथा हेबा चाहन्ति आमे कार्य कथा हेबा चाहन्ति गोटली फोन न कले मन भांगला पर लगे मासे बाइबल न पढ़ले भी शांति फोन टिके न कले शांति बहुत खुशी परमेश्वर सहित कथी बड़ विषय दुनिया रे परमेश्वर को धन्यवाद दे विशेषकर समय आम बहुत स्तुति सहित आम बस विशेषकर आम क्यों मान पा छुआ को लेकिन आसी पुओ झीक आसी जे जे जदि उठिकिना पलाउछन्ति जेंति धरबा सुविधा अछि धरिकिना बसान्तु आपण माने जानिछन्ति केबे ध्यान देइछन्ति कि जे गीत संगीत पाठ कला परे आराधना बेले खसिकिना पलाउछन्ति जानिछन्ति जदि जिसु एटि आइबे आपण माने खाली स्वर्ग जिबे ना पुओ झी मानकु धरिकिना नेबाक इच्छा कि तांकु छाड़ी की गले भी हबो कि नेबार अच्छे धरिक ना बस कौन कहल कविता पुओ झी जहा जो पुओ झी मान अच्छा से मैंने आम कौन करवा उठी किना गला बेला आमे बसाई बारो आमे जो समय पर्यंत बसबु से मान मध्य आउ प्रिंट तो से का मान बने तदी भाई तार गाड़ी टाट हे उठाऊ बंद हे उठाऊ आमर किछि नै आसे आमे वाक्य पत्य आमे ध्यान ओके आसन तो ए समय रे मु परमेश्वर को वाक्य दे आपन मान को मु इच्छा करबा को चाहे पवित्र शास्त्र रो एक वाक्य मोर सहित आपन माने बाहर करंतु आमे एवरी पुस्तक तार दस अध्याय
35 पद रु तार 37 पद पर्यंत आम्ही पाठ करू। अतएव तुम मानक साहस परित्याग कर नाही सेठीर महापुरस्कार अछि तेणु तुम्हें माने जेपरि ईश्वर को इच्छा साधन करि प्रतिज्ञार फल प्राप्त होई पारो एथि निमन्ते तुम मानक धैर्यशील हेबा प्रयोजन कारण आउ अत्यल्प समय मात्र जहां को आगमन करिवार अछि से आगमन करिवे ओ अविलम्ब करिवे नाही। चोखी बंद करिवा स्वर्ग पिता मु तुम पवित्र नाम प्रशंसा कर तुम प्रतिज्ञा पाए मु तुम धन्यवाद प्रभु तुम आत्मा लिखित वाक्य हम प्रत्येक को बुझा पाए तुम्हें सहाय तुम वाक्य को खोलिकिना दे प्रभु तुम्हें न बुझे आम कि बुझी पार तुम लोक मान तुम वाक्य द्वारा तुम्हें तैयारी कर प्रभु वाक्य रहस्य को बुझा पाए तुम मान को सहाय कर अनुग्रह कर उपस्थित समस्त को तुम हस्त देखने कार्य करुवाटर आत्मा अबाध्य आत्मा को जीशु नाम बाहर करस प्रभु तुम्हें मध्य रही तुम्हें कथा आदर महिमा संभ्रम सब तुमको दे उपस्थित समस्त को तुम हस्त समर्पण कर तुम हस्त समर्पित हो प्रार्थना जीशु नाम गीता गीत तुम वाक्य ही चाहे तुम दर्शन चाहे जाकु वाक्य दरकार नहीं के जाकु वाक्य दरकार से वाक्य सुनला कोन करथिबो नहीं के वाक्य जाकु दरकार से कोन करथिबो सुनथिबो किछु मुथिबो की नहीं कोन करथिबो से सुनथिबो सुनथिबो कांडेरी हां एंती कहले सिना हबो कांडेरी बोले बाइबल कहे पूर्ण आग्रह से माने वाक्य सुनंती केओ माने प्रकृत क्रिश्चियन माने हालेलुया हां एटा बारिया रो मंडली रो विश्वासी माने जुटा प्रचार करा जाउची सत्य के नै समय बाइबल रो लिसा से माने चेक करबे से माने एमिति विश्वासी आउ मु चाहे बागरा रे मध्य एई प्रकार विश्वासी माने तयारी हेबार अछि हेबार अछि जोटा प्रचार कर देले सेटा ग्रहण करी कि ना बहुत लोग नष्ट हो जाई छंती जोटा सुनुचो आमे वाक्य ताको आमे चेक करवार छ चेक करवार केमति चेक करबो मेलेरिया केति चेक करुचो बीपी केति चेक करुचो तार जंत्र होउची वाक्य को शास्त्र जोटा प्रचार करा जाउची ताको चेक करवा पई पवित्र शास्त्र परमेश्वर आमे कौन अध्ययन बारे यार विश्वासी माने प्रतिदिन शास्त्र को अनुसंधान करुथिले जे एही प्रचार ठीक कि नहीं हालेलुया जदि आपण मानको ठीक लागो नै बोले उठि किना जानतु नै प्रार्थना सहित बसंतु ठीक लागो हालेलुया हालेलुया धन्यवाद दिए तो एठारे आमे देखुछु जे कौन देखु आम अति तुम मान साहस परित्याग करो ना कौन परित्याग करो ना साहस साहस को कौन करो ना तुम्हें परित्याग बोले हाँ छाड़ ना राइट मुझे बिजी रखी प्रश्न बेस पचार प्रश्न पचारे हाँ हेले बोल पार नहीं हेले मैं खाली हाँ बोली कह बोली मुझे जोटा जान लुमें ना लेखा जाए कौन बोली तुम मान साहस को तुम कौन कर ना परित्याग कर बहुत लोग साहस को छाड़ दुख लगे मात्र यठार जिते जन अच्छु प्रभु मान कहते तुम साहस को तुम कौन कर परित्याग कर ना तुम्हें धरिकिना रख धरिकिना हालेलुया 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 जीशु ख्रीष्ट कहते साहस धर तुम मान मध्य कौन अच्छी क्लेश अच्छी तुम्हें साहस धर आगत को मुझे कौन कर जय करे से वाक्य बाहर किए जाने कौटे अच्छी किए जानी बाहर
ମୁଁ ସେଇ ବାକ୍ୟ ପଢାଇବାକୁ ଚାହେଁ। ଯୋହନ ଲିଖିତ ସୁସମାଚାର ଷୋହଳ ଅଧ୍ୟାୟ 33 ପଦ ପଢ। ତୁମେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥିନିମନ୍ତେ ମୁଁ ଏହିସବୁ ବିଷୟ ପ୍ରିୟମାନେ ମୁଁ କହିବାକୁ ଚାହେଁ। ଆଜି ଯେଉଁ ବାକ୍ୟ ଆମେ ପାଠ କରୁଛୁ, କାହିଁକି ଆମ୍ଭେମାନେ ଯେପରି ଶାନ୍ତି ପାଉ, ସେଥିପାଇଁ ଏହି କଥା ଆଜି ଚର୍ଚ୍ଚ ମଧ୍ୟରେ କୁହାଯାଉଛି ଯେ ତୁମର ସାହସକୁ ତୁମେ କ'ଣ କର ନାହିଁ, ପରିତ୍ୟାଗ କର ନାହିଁ। ତୁମେମାନେ ଯେପରି ଶାନ୍ତି ପ୍ରାପ୍ତ ହୁଅ, ଏଥିପାଇଁ ଏହିସବୁ ବିଷୟ ମୁଁ କ'ଣ କରିଛି, ତୁମମାନଙ୍କୁ କହିଛି। ତାପରେ ଜଗତରେ ତୁମମାନଙ୍କ ନିମନ୍ତେ କ'ଣ ଅଛି, କ୍ଲେଶ ଅଛି, ମାତ୍ର କିନ୍ତୁ ତୁମେ କ'ଣ କର, ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ହାଲେଲୁୟା। ଆମର ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ସେ କ'ଣ କରିଛନ୍ତି, ଜଗତକୁ ସେ କେମିତି ଜୟ କରିଛନ୍ତି ବୋଲି ଆମେ ପ୍ରମାଣ କରିପାରିବା। ଆମେ କ'ଣ ପ୍ରୁଫ୍ ଅଛି ଆମର ପାଖରେ, ମରିକିନା ଉଠିଛନ୍ତି, ବାହ ବହୁତ ବଢିଆ କଥା। କ'ଣ ପ୍ରୁଫ୍ ଅଛି ସେ ଜଗତକୁ ଜୟ କରିଥିବା ଯୀଶୁ ଖ୍ରୀଷ୍ଟ ଯଦି ଆମେ ଘୋଷଣା କରୁଛୁ, ତାର ପ୍ରୁଫ୍ ଆମେ କ'ଣ ଦେଇପାରିବା ତାଙ୍କ ପ୍ରୁଫ୍, ସବୁଠାରୁ ବଡ କଥା ହେଉଛି ସେ କୌଣସି ପାପ କରେ ନାହିଁ। ଧନ ଲୋଭ ତାଙ୍କ ପାଖରେ ଥିଲା କି ନାହିଁ, ଧନ ଲୋଭ ଆସୁଥିବ, ଧନ ଲୋଭ ତାଙ୍କ ପାଖରେ, ମାନେ ଧନ କମାଇବାର ଲାଳସା ବି କିଛି ସମୟରେ ସେ ତାଙ୍କୁ ଭୋଗବାକୁ ପଡ଼ିଲା କି ନାହିଁ। ଧନୀମାନଙ୍କୁ ସେ ଦେଖୁଥିଲେ କି ନାହିଁ, ଯୁବା ଯୁବତୀ ମାନଙ୍କୁ ଦେଖୁଥିଲେ କି ନାହିଁ, ଉଦଲିଆ ଯିବାଟା ବାହା ହେବାର ଦେଖୁଥିଲେ କି ନାହିଁ, ମାତ୍ର ବିବାହ କାନା ନଗରରେ ବିବାହ ଭଜରେ ମଧ୍ୟ ମଦୁଆ ପେଟୁକ ଖାଇରା ମାନଙ୍କୁ ଦେଖୁଥିଲେ କି ନାହିଁ, ଗିଲାସ କେବେ ଟେକି ନାହିଁ, କାହିଁକି ସେ ଜଗତକୁ ଜୟ କରିଛନ୍ତି। ହାଲେଲୁୟା। ଆମେ ବାଗ୍ରାକୁ ଆମେ ଜୟ ଲାଭ କରିବାର ଅଛି ଆମେ। ହାଲେଲୁୟା। ଏଇ ବାଗ୍ରା ଉପରେ ଆମେ କଣ କରିବାର ଅଛି, ଜୟ ଲାଭ। କେମିତି ଜୟ ଲାଭ, ସବୁ ଲୋକ ଟିଭିରେ ମାତିଥିଲେ ମିଶା, ଆମେ ସେ ବାଟେ ମନାଇ ପାରିବୁ ନାହିଁ, ଖସରି ଗଲା ପରେ ଆମେ ମୁଁ ଉଲଟିକିନା ଆମେ ବାଇବେଲ ପଢି ପ୍ରାର୍ଥନା କରି ଉପବାସ ଜୀବନ ଆମେ କଟାଇବୁ। ଆମେ ଏଟା ସାହସ ବହୁତ ଲୋକମାନଙ୍କ ପାଖରେ ନାହିଁ। ସାହସ, ସାହସର ଅର୍ଥ କଣ ହେଇପାରେ, ଟିକେ ସାହସ ଦରକାର, ଦୁକାନ ଅଲପ ସାହସ ଦେଖ, ଏଟା ବୁଝୁଛୁ ଆମେ କି କଣ ବୁଝୁଛୁ, ସାହସ ଧରିବାର ଅର୍ଥ ଆମେ କଣ, ଟିକେ ଆମେ ସାହସ ଧରିବୁ ଡେକ ବାଦିଲେ, ଆଉ ଟିକେ ସାହସ ଧରିବୁ ଭଲ ଗୀତ ଟିକେ ବାଜିଲେ ସାହସକୁ ଛାଡ଼ିଦେବୁ। ସାହସ ବୋଲେ ଆମେ କଣ ବୁଝୁଛୁ, ସାହସ ଧର, ତୁମେ ସାହସକୁ କଣ କର ନାହିଁ, ପରିତ୍ୟାଗ କର ନାହିଁ। ଗୋଟେ ଦିନ ରଙ୍ଗ ନମ୍ବର ଆଇଲା, ମୁଁ ପ୍ରଭୁ କଣ କରିବି ନାହିଁ, କଥା ହେବି ନାହିଁ, ମୁଁ ଉଠାଇବି ନାହିଁ, ଆରି କଥା ଆଇଲା, ସାହସଟା କଣ ହେଇ ଆସୁଛି, ଶିଥିଳ ଶିଥିଳ ଧୀରେ ଧୀରେ ଲୁଜ ହେଇ ଆସୁଛି, ଆଉ ହଠାତ ସମସ୍ୟା ହେଲେ ତ ନାଇଁ ଫକନା ଦୁଃଖ ଭରଲା ବୋଲେ ସାହସ କେମିତି ହେବ ଆମର, ଧପକ ଧପକ, କାହିଁକି ପ୍ରଭୁଙ୍କୁ ଜଣା ନାହିଁ, ପ୍ରଭୁଙ୍କୁ ଜାଣିଥିଲେ, ଓ ପ୍ରଭୁ ତୁମେ ମତେ ଗୋଟେ ସ୍ତ୍ରୀ ଦେଇଥିଲ, ଏତିକି ଦିନ ସାଙ୍ଗରେ ରହିବାକୁ ଦେଲ, ପେଟ ବତା ଭରଲା, ଧନ୍ୟବାଦ ପ୍ରଭୁ, ନେଇଗଲ ତୁମେ, ଧନ୍ୟବାଦ। ହାଲେଲୁୟା। ଏହି ପ୍ରକାର ବ୍ୟକ୍ତିଗତ ବାଇବେଲରେ ଅଛନ୍ତି ଯେ ନିଜର 10 ପୁତ୍ର କନ୍ୟାକୁ ହରାଇଲା ପରେ, ଗାଈ ଛେଳି ମେଣ୍ଢା ଶହ ଶହ ସବୁ ହରାଇଲା ପରେ, ଘର ଭୁଷୁଡ଼ି ଗଲା ପରେ ମଧ୍ୟ ପ୍ରଭୁଙ୍କର ଧନ୍ୟବାଦ ହେଉ। ଏହି ପ୍ରକାର ବ୍ୟକ୍ତି ଆଇବ ପୁସ୍ତକ 1:21 ପଦ ପଢ। ଆଉ ସେ କହିଲା ବୋଲେ ତାର ସ୍ତ୍ରୀ ନାହିଁ, ଆଇବ କହୁଛନ୍ତି, ଦେଖ ଆଇବ କହୁଛନ୍ତି,
ମୋ ମାତାର ଗର୍ଭରୁ ମାଲିସେରା ଗାଡି ମୋବାଇଲ ନାଇ ଜିନ୍ ପ୍ୟାଣ୍ଟ କେତେ ଜିନ୍ ପ୍ୟାଣ୍ଟ ପିନ୍ଧି ଜନ୍ମ ହେଇଛ ନାଇ ସେ କହୁଛନ୍ତି କଣ ବୋଲି ଉଲଙ୍ଗ ଆସିଅଛି ମୁଁ ଉଲଙ୍ଗ ହୋଇକିନା ସେଠାକୁ ମୁଁ ହିଁ ଫେରିଯିବି ସଦାପ୍ରଭୁ ନେଇ ଅଛନ୍ତି ସଦାପ୍ରଭୁଙ୍କ ନାମ ଧନ୍ୟ ହାଲେଲୁୟା ଏଇ ପ୍ରକାର ଜୀବନ ଆମ ମାନଙ୍କର ହେବାର ଆବଶ୍ୟକ ଆମର ପରିବାର ମଧ୍ୟରେ ଯଦି ରୋଗ ଯାଉନାହିଁ ଆମେ ପରମେଶ୍ୱରଙ୍କୁ କହିବାର ଅଛି ପ୍ରଭୁ ଏଇ ରୋଗ ତୁମେ ଦେଇଥିବାରୁ ଧନ୍ୟବାଦ ପରିବାର ମଧ୍ୟରେ ଅଭାବ ଅଛି ତଥାପି ଆମେ ଧନ୍ୟବାଦ ଦେବୁ କାହିଁକି କାହିଁକି ପରମେଶ୍ୱରଙ୍କ କାହିଁକି ନା ପ୍ରଥମ ପିତର ଏକ ଅଧ୍ୟାୟ ସାତ ପଦ ପଢ଼ କଣ ବି ଲେଖାଯାଉଛି ଏକ ଅଧ୍ୟାୟ ସାତ ପଦ ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୀୟ ସୁବର୍ଣ୍ଣ ବୋଲେ ସୁନା ସୁନା ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ ତାପରେ ତାହା ଯୀଶୁ ଖ୍ରୀଷ୍ଟଙ୍କ ଆସିବା ଦିନରେ ପ୍ରଶଂସା ଗୌରବ ଆଉ ସମ୍ଭ୍ରମର କାରଣ ହେବ ହାଲେଲୁୟା ପ୍ରିୟମାନେ ମୁଁ କହିବାକୁ ଚାହେଁ ଯଦି ଏହି ବାଗ୍ରା ଗାଁରେ ଆମେ କାହାର ମନକୁ ନାହିଁ ବୋଲେ ତାର ଅର୍ଥ କଣ ଆମେ ଗୋଟେ ଦିନ ପ୍ରଶଂସା ଗୌରବ ଆଉ ସମ୍ଭ୍ରମର କାରଣ ହେବାକୁ ଆମେ ଯାଉଛୁ ଏଇଟା ଆପଣମାନେ ଜାଣନ୍ତୁ ତାଙ୍କର ବାର ଜଣ ଶିଷ୍ୟମାନଙ୍କ ଭିତରୁ କେତେ ଜଣ କେତେ ପ୍ରକାର ଭାବରେ ସେମାନେ କଣ କଲେ ମୃତ୍ୟୁ ଭୋଗ ବାତଲମୀଙ୍କୁ କଣ କରାଗଲା ତାଙ୍କୁ ଗୋଟେ ଖୁଣ୍ଟରେ ବାନ୍ଧିକିନା ଜିଅନ୍ତା ଜିଅନ୍ତା ତାଙ୍କର ଚମଡାକୁ ଡାଇରେକ୍ଟ ମାରି ନାହାନ୍ତି ହଠାତ୍ ତାଙ୍କୁ ବିଷ ଦେଇକି ମରାଯାଇ ନାହିଁ ବେକ କଟା ଯାଇ ନାହିଁ ତାଙ୍କୁ ବର୍ଷାରେ ମରାଯାଇ ନାହିଁ କଣ କରାଯାଉଛି ଜିଅନ୍ତା ଜିଅନ୍ତା ଖୁଣ୍ଟରେ ବାନ୍ଧି ଦେଇକିନା କଣ କରୁଛନ୍ତି ଚମଡା ଉତରାଉଛନ୍ତି କାହାକୁ ଯୀଶୁଙ୍କର ଶିଷ୍ୟ ବାତଲମୀ ଚମଡା ଉତରାଇଲା ପରେ କାହିଁକି ବାତଲମୀ କେତେବେଳେ କହିବ କି ନାଇଁ ମୁଁ ପ୍ରାର୍ଥନା ଏବେ ଛାଡ଼ିଦେବି ନାଇଁ ମୁଁ ଯୀଶୁଙ୍କ ପଛରେ ଚାଲିବି ନାହିଁ କେତେବେଳେ କହିବ କି ସୈତାନ ଏଇଟା ଶୁଣିବାକୁ ଚାହୁଁଛି ମାତ୍ର ପରମେଶ୍ୱର ଏହିସବୁ ବିଷୟ ଆମମାନଙ୍କ ଜୀବନରେ କାହିଁକି ହେବାକୁ ଦିଅନ୍ତି ନା ଆମେମାନେ ଯେପରି ଖ୍ରୀଷ୍ଟଙ୍କ ଦିନରେ ପ୍ରଶଂସା ଗୌରବ ଆଉ ସମ୍ଭ୍ରମର କାରଣ ହେବ ହାଲେଲୁୟା ପରୀକ୍ଷା ସିଦ୍ଧ ବିଶ୍ୱାସ ସୁନା ଠାରୁ ବି ବହୁମୂଲ୍ୟରେ ଏହା ଜାଣବାର ଆବଶ୍ୟକ ରହିଛି ସେଥିପାଇଁ ପ୍ରିୟ ଲୋକମାନେ ଏଠି ଆମେ ଦେଖୁଛୁ ଅତେ ପଇଁତିରିଶ ପଦ ଏଭ୍ରି ଦଶ ପଇଁତିରିଶ ତୁମମାନଙ୍କ ସାହସ ପରିତ୍ୟାଗ କର ନାହିଁ ସେଥିର ମହା ପୁରସ୍କାର ଅଛି ହାଲେଲୁୟା ଏଇ ଦୁନିଆରେ ଯେତିକି ସବୁ ପୁରସ୍କାର ଅଛି ତାହା ପୁରସ୍କାର ଅଟେ କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କ ପାଇଁ ଯାହା ଅଛି ତାହା ମହା ପୁରସ୍କାର ଅଟେ ହାଲେଲୁୟା କି ପୁରସ୍କାର ମହା ପୁରସ୍କାର ଆଉ ସେଇ ପୁରସ୍କାର ଖ୍ରୀଷ୍ଟ ତାଙ୍କରି ମହାଦିନରେ ସେମାନଙ୍କୁ ଦେବେ ସେଥିପାଇଁ ତାର ଛତିଶ ପଦ ପଢ ଯେଣୁ ତୁମେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସାଧନ କରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର ପ୍ରତିଜ୍ଞାର ଫଳ ପ୍ରତିଜ୍ଞାର ଫଳ ବୋଲେ କଣ ବହୁତ ବଢିଆ କଥା ପ୍ରତିଜ୍ଞାର ଫଳ ସେଇ ପଇଁତିରିଶ ପଦରେ ଲେଖାଯାଉଛି କଣ ଲେଖାଯାଉଛି ଯେ ସେଇ ମହା ପୁରସ୍କାର ଅର୍ଥାତ୍ ଦୁଗ୍ଧ ମଧୁ ପ୍ରବାହିତ ଦେଶ ଅର୍ଥାତ୍ ଆମେ ନୂତନ ନିୟମରେ ନୂତନ ଆକାଶ ମଣ୍ଡଳ ନୂତନ ପୃଥିବୀ ନୂତନ ଜେରୁସାଲମ ଏହାକୁ ଆମେ ବୁଝୁ ତ ଆମେ ଦେଖୁଛୁ ଯେ ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର ଏଥି ନିମନ୍ତେ ତୁମମାନଙ୍କର ଧୈର୍ଯ୍ୟଶୀଳ ହେବାର ପ୍ରୟୋଜନ କଣ ହେବାର ପ୍ରୟୋଜନ ମୁଁ ଆପଣଙ୍କୁ କହିବାକୁ ଚାହେଁ ଆପଣମାନେ ଖ୍ରୀଷ୍ଟିଆନ ହେବାରୁ ଯଦି ସାଇ ପଡ଼ିଶାର ଲୋକ ଆପଣମାନଙ୍କୁ ଯେତେବେଳେ ଅପମାନ କରୁଛନ୍ତି ଆପଣମାନେ ଧୈର୍ଯ୍ୟହରା ହଉନାହାନ୍ତି ତ
ଆପଣ ମାନେ ଡିସକରେଜ ହେଉନାହାନ୍ତି ତ ଆପଣ ମାନେ ମନରେ ଦୁଃଖ ପ୍ରକାଶ କରୁନାହାନ୍ତି ତ ମୁଁ ଖ୍ରୀଷ୍ଟିଆନ ହେବାରୁ ଯୀଶୁଙ୍କ ପଥେ ଯିବାରୁ ଏହି ପ୍ରକାର ଅପମାନ ଆସୁଛି ଦୁଃଖ ଆସୁଛି ବୋଲି ଆପଣ ମାନେ ଦୁଃଖ କରୁନାହାନ୍ତି ତ ଏହା ପରମେଶ୍ୱର କହିବାକୁ ଚାହୁଁଛି ତୁମେ ଧୈର୍ଯ୍ୟ ହରା ହୁଅ ନାହିଁ ମୁଁ ଜଗତକୁ ଜୟ କରିଛି ହାଲେଲୁୟା ଆଉ ତୁମେ ବାଗରାରେ କିସ୍ ତୁମେ ଜୟ କରିପାରିବ ନାହିଁ କେଦାର ପଞ୍ଚାୟତରେ ତୁମେ କ'ଣ ଜୟ କରିପାରିବ ନାହିଁ ମୁଁ ୱାର୍ଲ୍ଡକୁ ଜୟ କରିଛି ଆଉ ତୁମେ ଯଦି ମୋର ପଛରେ ଆସୁଛ ମୁଁ ଜାଣିଛି ତୁମେ ମାନେ ମଧ୍ୟ ଜୟ କର ହାଲେଲୁୟା ହାଲେଲୁୟା ମଣ୍ଡଳୀ ଗଡ଼କୁ ଆତ୍ମା ଏହି କଥା କହନ୍ତି ଯେ ଜୟ କରେ ତାହାକୁ ଆମେ ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ ହାଲେଲୁୟା ହାଲେଲୁୟା ଜୀବନ ବୃକ୍ଷର ଫଳ ଆପଣ ମାନଙ୍କ ପାଇଁ ଆଉ ମୋ ପାଇଁ ଯେଉଁମାନେ ସାହସକୁ ଧରିଛନ୍ତି ଓ ଖ୍ରୀଷ୍ଟିଆନ ହେବାରୁ ମତେ ଚାଉଲ କାର୍ଡ କାଢିଦେଲେ ତଥାପି ମୋର ସାହସ ଅଛି ହାଲେଲୁୟା ଖ୍ରୀଷ୍ଟିଆନ ହେବାରୁ ମୋର ପୁଅକୁ ହଷ୍ଟେଲରୁ ବାହାର କରିଦେଲେ ତଥାପି ମୋର ସାହସ ଅଛି ମୋର ସାହସକୁ ମୁଁ ଧରିବାର ଆବଶ୍ୟକ ଏହି କଥା ପରମେଶ୍ୱର ଆପଣଙ୍କ ମତେ କହୁଛନ୍ତି ଖ୍ରୀଷ୍ଟିଆନ ହେବାରୁ ଏହି ବାଗ୍ରାର ଲୋକ ମତେ କୁଟୁମ୍ବରୁ ବାରିଦେଲେ ମୋର ସାହସ ଅଛି ମୁଁ ଖ୍ରୀଷ୍ଟଙ୍କ ପଛରେ ଚାଲିପାରିବି ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ପ୍ରିୟ ମଣ୍ଡଳୀ ଏହା ଆପଣମାନଙ୍କ ପାଇଁ ମୋ ପାଇଁ ଗୋଟିଏ ସାହସ ଆଉ ଉତ୍ସାହର ବାକ୍ୟ ଅଟେ ସାନ୍ତ୍ୱନା ପ୍ରାପ୍ତ ବାକ୍ୟ ଅଟେ ଖ୍ରୀଷ୍ଟ ଆମମାନଙ୍କୁ ଡାକିବାର ଏକମାତ୍ର ଉଦ୍ଦେଶ୍ୟ ସେଇ ଉଦ୍ଦେଶ୍ୟ ପରେ ପରେ ମୁଁ ଆପଣମାନଙ୍କୁ ସେଇ ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କୁ ପହଞ୍ଚାଇବାକୁ ଚାହେଁ ତ ବିଶେଷ କରି ତାର ପରବର୍ତ୍ତୀ ବାକ୍ୟ ଆମେ ପଢିବା 37 ପଦ କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର କମା ଅଛି ତ କମା ଅଛି ସେଠି ଆମେ ଅଟକ ପାରୁଛି କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର ବୋଲେ ଟିକିଏ ସମୟ ଅଛି କେତେ ସମୟ ଅଛି କଣ ପାଇଁ ଏଟା ଟିକିଏ ସମୟ ଅଛି କେତେଜଣ ଆମ ଧ୍ୟାନ ସହିତ ଶୁଣୁଛୁ ତଳେ ମୁଣ୍ଡ ଓଲା ହେଇକି ନା କେ ରହିବେ କହିଦେବ ତଳେ ହଁ କିଏ ଯଦି ତଳେ କରିଛ ଖରାପ ହବ ନାହିଁ ମୁଁ ଏମିତି କହିବା ଲୋକ ଆହୁରି କିଏ ତଳେ କରିଥିବ ଜାଣିଛ ଆକତ ଖାଇବା କୁକୁଡ଼ା ଟେକୁଥିଲି ମିଶ ଠକ୍ ପଡ଼ା ଟିକେ ଠକ୍ ନହେଲେ କାଲିକି ଆମର ପୁନି ପୂଜା ହେବ ନାହିଁ କୁକୁଡ଼ା ତ ଠକୁ ନାହିଁ ଆମର ପର୍ବ ହେଇପାରିବ ନାହିଁ ବୋଲବେ ସେ ଆମର ମୁଣ୍ଡ ଯିଶୁ ଉଠାଇ ଦେଇଛନ୍ତି ହାଲେଲୁୟା ମୁଣ୍ଡ ଏକର ଭୁଲ ନାହିଁ ରେ ବାବୁ ମୁଇ ମୁଣ୍ଡ ଟେକିଛି ତୁମେ ମିଶା ଟେକ ହାଲେଲୁୟା ଆମର ପ୍ରଭୁ ଏଇ ପ୍ରକାର ପ୍ରଭୁ ସେ ଏଟା ଆମେ ଜାଣିବାର ଆବଶ୍ୟକ ରହିଛି ବିଶେଷ କରି ଆମେ ଦେଖୁଛୁ କାରଣ ଅତ୍ୟଳ୍ପ ସମୟ ମାତ୍ର ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ ହାଲେଲୁୟା ଯଦି ଦୁନିଆରେ ଖୁସି ଖବର ଅଛି ଭଲ ଖବର ଅଛି ସେମାନଙ୍କର ଅଛି ଯେଉଁମାନେ ତାହାଙ୍କୁ ଅପେକ୍ଷା କରିଛନ୍ତି ହାଲେଲୁୟା ବହୁତ ଖୁସି ଖବର ସେମାନଙ୍କ ପାଇଁ ଅଛି ଆଉ ମୁଁ କହିବାକୁ ଚାହେଁ ଆପଣ ମାନଙ୍କ ପାଇଁ ମୋ ପାଇଁ ଯଦି ଅଛି ଖୁସି ଖବର ଗୋଟେ ଅଛି ସେଇ ଖବର ଆମମାନଙ୍କୁ ଡାକିଥିବା ପରମେଶ୍ୱର ସେ ମେଘମାଳରେ ଆସୁଅଛନ୍ତି ସେ କାହିଁରେ ଆସୁଅଛନ୍ତି ସମୟ ବେଶୀ ନାହିଁ କେତେ ସମୟ ଅଛି ଅତି ଅଳ୍ପ ସମୟର ଅର୍ଥ ଅତି ଅଳ୍ପ ସମୟର ଅର୍ଥ ଟିକେ ସମୟ ବୋଲେ ମୁଇଁ ଗୋଟେ ବାକ୍ୟ ମୁଁ ଆପଣଙ୍କୁ ଆପଣ ମାନେ ଭଲରେ ପ୍ରାର୍ଥନା କରନ୍ତୁ ଆମେ ଆରି ଏ କାନ୍ଦ ଆମେ ଭାଙ୍ଗି ଦେବା ଆମକୁ ଜାଗା ଦରକାର ଆରି ବିଶ୍ୱାସ ପଡ଼ିଲେ ଆମେ ରୁମ୍ ମିଶା ଛାଡି ଦେବୁ ହାଲେଲୁୟା ଏ ଗୋଟେ ପାଷ୍ଟର ଯଦି ତିଆରି ହେଇଗଲେ ଆମେ ଗାଁ ମିଶା ଛାଡି ଦେବୁ ଆଉ ଗୋଟେ ଗାଁ ପାଇଁ ଆମେ ବାହାରିବୁ ଏଟା ଆମର ଇଚ୍ଛା ଲୋକଙ୍କର ଗୌରବ ହେବ ଗୋଟେ ବାକ୍ୟ ଆପଣମାନେ ବାହାର କରନ୍ତୁ ମୁଁ କହୁଛି ଆପଣମାନେ ଅପେକ୍ଷା କରନ୍ତୁ ଅତି ଅଳ୍ପ ସମୟ ବୋଲି କହିଲେ ଆମେ ତାକୁ କେମିତି ଆମେ ବୁଝିପାରିବା
ସମସ୍ତେ ଚାରିଅଧ୍ୟାୟ କରୁଛନ୍ତି। हे भाई माने अवशेष रे की प्रकारे आचरण करी टिके टिके बोल प्रथम करंतियो 15 अध्याय 52 पद कोण को लिखा जाए प्रथम करंतियो 15 अध्याय 52 किंतु एक मुहूर्त रे चक्षुर पल करे अति अल्प समय बोले कौन चक्षुर पल करे शेष तुरीध्वनि आमे माने समस्ते कौन हेबा परिवर्तित आपण माने कहि किना देखंतु तो प्रार्थना आसी बसला बेले टू केथर आकी लिमि चंदि मने कहि देख चक्खीरो पलक बोले आकी टिप्सा मारबाडा केते समय लागुची ताको जणा सेति पाई एवरी पुस्तक सही 10 अध्याय 37 पद रे सही कथा कुआ दउची जे अति अल्प समय मात्र अछि ताहांकर आगमन करिबार अछि से आसुछन्ति मु प्रभुको धन्यवाद दिए सेति पाई ईश्वरक ठारे कार पुरस्कार अछि आम मानकर पुरस्कार अछि या के जण आमे विश्वास करूछु के जण विश्वास करूछु जदि तांक ठारे आमर पुरस्कार अछि ताहेले से पुरस्कार कोन होइ पारे बहुत बढ़िया पाई गोटे करता देवा पढ़वास पढ़ुचे को क्लास चतुर्थ बहुत बढ़िया आसंता वर्ष चतुर्थ तार नेक्स्ट वर्ष तृतीय तार नेक्स्ट वर्ष रे द्वितीय कि स्टैंडर्ड पढ़बो पढ़बो आमर क्रिश्चियन जीवन मध्ये स्टैंडर्ड बढ़वार अछि वर्ष को वर्ष स्टैंडर्ड क्रिश्चियन ना का बढ़ुची स्टैंडर्ड में बहुत लोग मान कर बढ़ु नहीं बढ़वार अछि कि नहीं आज प्रभु कहते मुझ तुम स्टैंडर्ड को बढ़ाई देवी जगत को जय कर चाहे यही बागरारे केंदा पंचायत यही अंचल जय कर प्रभु हमको छाड़ी ना आम सहित पार्टनरशिप सहकर्मी परमेश्वर आम सहित से अच्छा अंचल को आम जय कर कहिबाकु चाहे परमेश्वर आमको सहाय करंतु लेखा जाए कारण आउ अत्यल्प समय मात्र जहांकर आगमन करिवार अछि से आगमन करिवे ओ विलंब करिवे नाही 38 पद आउ 39 पद पद आमे पढ़ी देबा बोली किना मु इच्छा करे के पढंतु आमर धार्मिक व्यक्ति विश्वास द्वारा बंचिबो देखो विश्वास द्वारा बंचिबो किंतु जदि केहि पश्चात पद हुए जदि के पश्चात पद बोले प्रार्थना आसीबार छाड़ी दिए बहुत दुख ख्रीस्टियन मान देखे प्रार्थना न आसवा लोक मान देखे बहुत दुख मत हृदय रे जंत्रणा हुए तापर तळ को पडो आंबे मारे सेमान को दळ रे लोक न आंबे सेमान को दळ रे लोक न के अस की प्रार्थना छाडी चंदी तांकर पार्टी के अछ होइती नाही आमे जिक में डिटेल लेखा दउछि आमे सेमान को दळ रे लोक आमे आमे तांकर पार्टी नाही तापर किंतु जेउ माने आत्मा रो परित्राण निमते विश्वास करो जेउ माने आत्मा रो परित्राण निमते विश्वास
ଶରୀରର ସୁସ୍ଥ ନିମନ୍ତେ ଡାଲି ଭାତ ଯଥେଷ୍ଟ ମିଳିବା ନିମନ୍ତେ ପଇସା ରୋଜଗାର ହେବା ନିମନ୍ତେ ବିଶ୍ୱାସ କରନ୍ତି ଆମେ ତାଙ୍କର ପାର୍ଟି ମିଶା ନାହିଁ ଆମେ ଆତ୍ମାର ପରିତ୍ରାଣ ନିମନ୍ତେ ଯେଉଁମାନେ ବିଶ୍ୱାସ କରନ୍ତି ଆମେ ତାଙ୍କର ଦଳର ଲୋକ ଆମେ ଅଟୁ ହାଲେଲୁୟା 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 ବୋଲି ବୋଲି କି ନା ନେଇକି ହାଲିଆ ହେଇଯାଉଛ ହାଲିଆ ହଉଛୁ କି ହାଲେଲୁୟା ଶବ୍ଦର ଅର୍ଥ କଣ କିଏ ଜାଣିଛ ପ୍ରଭୁଙ୍କର ପ୍ରଭୁଙ୍କର ଗୌରବ ହଉ ପ୍ରଭୁଙ୍କର ଧନ୍ୟବାଦ ହଉ ମାତ୍ର ଏଇ ହାଲେଲୁୟା ଶବ୍ଦ ସେଥିପାଇଁ ଆମେ ଯେତେବେଳେ ନୂଆ ଜାଗାକୁ ଯାଉ ଆମେ ଏଇ କଥା ଆମେ ସେମାନଙ୍କୁ କହୁ ଯେ ବହୁତ ଲୋକମାନଙ୍କୁ ଆର ଅର୍ଥ ଜଣା ନାହିଁ ବୋଲେ କୋଉ ଜାଗାରେ ଆମେ ହାଲେଲୁୟା କହିବାକୁ ପଡ଼ିବ କୋଉ ଜାଗାରେ ଆମେ ନ କହିକିନା ଆମେ ରହିବାକୁ ଆଜି ଭଲ କରି ଦେଇଛି ଦୁଇ କୁବା ବୋଲେ ହାଲେଲୁୟା ହେବ କଣ ହେବ କିଛି ହେବ ନା ଆଜି ସିନେମା ବହୁତ ଭଲ ଥିଲା ଭାଇ ଫ୍ରେଶ୍ ଦଳ ହେବ ନା ଏ ହାଲେଲୁୟା ଶବ୍ଦ ବାଇବେଲରେ ଲେଖା ହେଇଛି କେତେଥର ଲେଖା ହେଇଛି ମୋର ବାଇବେଲରେ ଚାରିଥର ଲେଖା ହେଇଛି ମୋର ବାଇବେଲରେ ଚାରିଥର ଲେଖା ହେଇଛି ଟିକେ ପଢ ତ ତିନି ଥର ଲେଖା ହେଇଛନ୍ତି ପଢ ମୋର ବାଇବେଲରେ ଚାରିଥର ଲେଖା ହେଇଛି ଆପଣ ମାନେ ଚେକ୍ କରିବାଟା ଭୁଲ ହେଇଥିବ ହେଲା ଏହି ବାଇବେଲ ବାଇବେଲରେ କେତେଟା ପୁସ୍ତକ ଅଛି କେତେଟା କେତେଥର ହାଲେଲୁୟା ଲେଖା ହେଇଛି ଷାଠିଏ ଛଅ ଥର ନାଇକି କେତେଥର ସବୁ ଜାଗାରେ କାହିଁକି ଲେଖା ହେଇନି ପୁରା ପ୍ରକାଶିତ ବାକ୍ୟରେ ଲେଖା ଯାଉଛି ମାତ୍ର ଚାରିଥର ଛଅଷଠିଟା ପୁସ୍ତକରେ କାହିଁକି ବହୁତ ଜାଗାରେ ହାଲେଲୁୟା ଲେଖା ହେଇନି ସେଥିପାଇଁ ଆମେ ହାଲେଲୁୟା ଶବ୍ଦ ବହୁତ ଆମେ କହିପାରିବୁ ପ୍ରଭୁଙ୍କର ଧନ୍ୟବାଦ ହେଉ ବିଶେଷ କରି ଆମେ ଆମେ ବିଶ୍ୱାସ କରୁଛୁ ଯେ ଆମର ପୁରସ୍କାର କାଠାରେ ଅଛି ଆମର ପରମେଶ୍ୱରଠାରେ ଅଛି ସେଥିପାଇଁ ସେଇ ଏବେ ପୁସ୍ତକକୁ ଆସନ୍ତୁ ଆପଣମାନେ ମୁଁ ଆପଣମାନଙ୍କୁ ଛଅ ପଦ ପଢ଼ନ୍ତୁ ଏବେ ପୁସ୍ତକ ଏଗାର ଅଧ୍ୟାୟ ଛଅ ପଦ ଅସମ୍ଭବ ଟେକବାର ଅଛି ବୋଲେ କେତେ ଅଠର ଉଣେଇଶ ବର୍ଷ ହେବାକୁ ପଡିବ କୁହାଯାଉଛି ଯେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେବାକୁ ତୁମର ବିଶ୍ୱାସ ବିନା ତୁମେ ହେଇପାରିବ ନାହିଁ କଣ ବିଶ୍ୱାସ ତାଙ୍କଠାରେ ଯେ ଆମର ପୁରସ୍କାର ଅଛି ଏହା ଆମେ ବିଶ୍ୱାସ କରିବାକୁ ପଡିବ ପୁରା ସମ୍ପୂର୍ଣ୍ଣ ପଦ ପଢ଼ନ୍ତୁ ବଳ ଭାଇ ବହୁତ ବଢିଆ ପଢୁଛନ୍ତି ତାଙ୍କର ନା ବଳ ତାଙ୍କର ପ୍ରାର୍ଥନା ବି ବଳ ବାକି ପଢ଼ବାଟା ବି ବଳ ସବୁ ବଳ ଏବେ ଆମେ ଦେଖୁଛୁ ହାଲେଲୁୟା ନା ମାତ୍ର ବଳ ଥିଲା କେତେ ଦିନ ପୂର୍ବରେ ତାଙ୍କର ସବୁ ଦୁର୍ବଳ କାମ ବି ଦୁର୍ବଳ ଗାଡି ଚଳା ବେଳେ ଦୁର୍ବଳ ସବୁ ଦୁର୍ବଳ ମାତ୍ର ଆଜିକା ଡେଟରେ ଆମେ ଦେଖୁଛୁ ଯେ ତାଙ୍କର ପ୍ରାର୍ଥନା କରିବାଟା ବି ବଳ ନା ବଜାଇବାଟା ବି ବଳ ବାକି ପଢିଲେ ବି ଟାଣ୍ଡାଡ଼ ବଢାଇବେ ପୁରା ଆମର ପ୍ରଭୁ ଟାଣ୍ଡାଡ଼ ବଢାଇବେ କାହାର କାହାର ବଢୁ ନାହିଁ ପ୍ରଭୁକୁ କୁହ ପ୍ରଭୁ ମତେ ବଢାଅ ମୋର ଟାଣାର ବଢୁ ମୁଇଁ ଏକ କ୍ଲାସରେ ରହିବାକୁ ଇଚ୍ଛା ନାହିଁ ମୋତେ ଅଙ୍ଗନବାଡ଼ିରେ ଏକା ରହିବାକୁ ଇଚ୍ଛା ନାହିଁ ମୁଇଁ ମହାବିଦ୍ୟାଳୟରେ ବି ଜଏନ୍ ହେବାର ଅଛି ଏଟା ଯେମାନେ ଇଚ୍ଛା କରିବେ ପ୍ରଭୁ ତାଙ୍କୁ ଦେବେ ତାପରେ ପଢ ତଳକୁ କାରଣ ଈଶ୍ୱର ଯିଏ ଅଛନ୍ତି ଏହା ତାଙ୍କ
ତାଙ୍କର ପଛରେ ଚାଲୁଥିବା ଲୋକମାନଙ୍କର ପୁରସ୍କାର ଦାତା ପ୍ରଭୁ ଏହା ଆମେ ବିଶ୍ୱାସ କରିବା ଆବଶ୍ୟକ ରହିଛି। ବିଶ୍ୱାସ ନାହିଁ ସାହସ ଛାଡି ଦେଇଛନ୍ତି ବହୁତ ଲୋକମାନେ। ଖ୍ରୀଷ୍ଟ ଆସିବେ କି ନାହିଁ, କି ନୂତନ ଜେରୁସାଲମ ଆସିବ କି ନାହିଁ, କି ସ୍ୱର୍ଗ ଅଛି କି ନାହିଁ, କି ନରକ ଅଛି କି ନାହିଁ, କି ବହୁତ ଲୋକମାନେ ସନ୍ଦେହରେ ଅଛନ୍ତି। ଆଉ ସେମିତି ସନ୍ଦେହରେ ରହି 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 ଆତ୍ମା ଡିମ୍ ହେଇଯାଉଛି, ସେମାନେ ପ୍ରାର୍ଥନା ମଧ୍ୟ ଛାଡି ଦେଉଛନ୍ତି। ମାତ୍ର ପ୍ରଭୁ ଆଜି ଆପଣମାନଙ୍କୁ ମତେ କହିବାକୁ ଚାହାନ୍ତି, ତୁମର ସାହସକୁ ତୁମେ ପରିତ୍ୟାଗ କରନାହିଁ, କାରଣ ମୁଁ ଶୀଘ୍ର ଆସୁଛି। ହାଲେଲୁୟା, ହାଲେଲୁୟା, ଶୀଘ୍ର ଆସୁଛି। ପ୍ରିୟ ଲୋକମାନେ, ଏହି ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଉତ୍ସାହ ପ୍ରଦାନ କରନ୍ତୁ, ସାହସ ଦିଅନ୍ତୁ, ଆଉ ଆମମାନଙ୍କୁ ତିଆରି କରନ୍ତୁ, ଗଢ଼ନ୍ତୁ, ଏହା ମୋର ଇଚ୍ଛା। ତ ଯଦି ପୁରସ୍କାର ଅଛି, ସେହି ପୁରସ୍କାର ଆମମାନଙ୍କ ପାଇଁ କଣ ହେଇପାରେ, କଣ ହେଇପାରେ? ଆମେ କେତେଟା ମୁକୁଟ ଦେଖୁଛୁ? ଆମେ ତ ଚାରିଟା ମୁକୁଟ ଦେଖୁଛୁ। ଚାରିଟା ମୁକୁଟ ସମ୍ବନ୍ଧରେ ବାଇବେଲ ଆମକୁ କହେ। ଆଉ କିଏ କିଏ ଯଦି ପାର୍ବ ଟାଣାର ଉଡି ଯାଇଥିବ, ସେମାନେ ମୁକୁଟ ପରେ ମୁକୁଟ, ଚାରିଟା ଲାଗା ମୁକୁଟ ମିଶା ପିନ୍ଧି ପାରିବେ ସେମାନେ। ହାଲେଲୁୟା, ସ୍ୱର୍ଗରେ ଗଲେ ତତେ କେତେଟା ମିଳିଲା ଭାଇ? ମତେ ଗୋଟେ, ତତେ ତିନିଟାରେ, ମତେ କେତେ ଖୁସି ନେଇକି। ଆମେ ଇଂଲିଶ ଜାଣିଥିବୁ, ହିନ୍ଦୀ ଜାଣିଥିବୁ, ଏ ଭଉଣୀମାନେ ତଳେ ବସିଥିବେ କିଛି ଜଣା ନାହିଁ, ସେମାନେ ଗଲାବେଳକୁ ଚାରିଟା ମୁକୁଟ ପିନ୍ଧି ଦେଇଥିବେ ସ୍ୱର୍ଗରେ ଗଲେ। ଆମେ ଗୋଟେ ମୁକୁଟ ପିନ୍ଧି ତାଙ୍କ ସାମ୍ନାରେ ଆମେ ଯାଇପାରୁ ସ୍ୱର୍ଗରେ ଗଲେ ଚିହ୍ନା ଚୁନି ହେଇହେବ। ମନେ ରଖିଥା, କିଏ କିଏ ପାର୍ବା ଲୋକ ଚାରିଟାକୁ ଚାରିଟା ମୁକୁଟ ମିଶା ସେମାନେ ପିନ୍ଧି ପାରିବେ। ଆଜି ସୁଯୋଗ ଅଛି, ପରୀକ୍ଷା ଆସୁଛି, ରୋଗ ଅଛି, ଘରେ ଅଭାବ ଅଛି, କିଏ ତୁମକୁ ଗାଳି କରୁଛନ୍ତି, ନିନ୍ଦା ଦେଉଛନ୍ତି, ଅପମାନ ଦେଉଛନ୍ତି, ତାହେଲେ ଆନନ୍ଦ କର। ହାଲେଲୁୟା, କଣ କର? ଆନନ୍ଦ କର। ହୋ ପ୍ରଭୁ, ତୁମକୁ ଆକା ମାରିଥିଲେ, ଆଉ ମତେ ଆର୍ କହିବେ ନାହିଁ, ଏମାନଙ୍କ ପାଇଁ ପୁରସ୍କାର ଅଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସେଥିପାଇଁ କଣ ବି ଲେଖାଯାଉଛି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କର ପୁରସ୍କାର ଏହି ଦୁନିଆରେ ନାହିଁ। ଯଦି ଆମର ପୁରସ୍କାର ଅଛି, ମୁଁ କହିବାକୁ ଚାହେଁ, ଆମର ପୁରସ୍କାର ହେଉଛି ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ, ନୂତନ ଜେରୁସାଲମ ଆମମାନଙ୍କର ପୁରସ୍କାର। କିନ୍ତୁ ମୁଁ କହିବାକୁ ଚାହେଁ ଯେ ନୂତନ ପୃଥିବୀ, ନୂତନ ଆକାଶ ମଣ୍ଡଳ, ସ୍ୱର୍ଗ ଆପଣମାନଙ୍କ ପାଇଁ, ମୋ ପାଇଁ ନିଶ୍ଚିତ ପରମେଶ୍ୱର ରଖିଛନ୍ତି, ଦେବେ। ମାତ୍ର ତାର ଲାଳସାରେ ଆମେ ବଢିବାର ନାହିଁ। ପାତ୍ର ନଗଲେ ସ୍ୱର୍ଗ ହେବ ନାହିଁ, ପାତ୍ର ନଗଲେ ସ୍ୱର୍ଗ ଯାଇ ହେବ ନାହିଁ, ପାତ୍ର ନଗଲେ ଅନନ୍ତ ଜୀବନ ସେମିତି ନାହିଁ। ଆମକୁ ମିଳିବ, ଆମକୁ ଜଣା ପ୍ରଭୁ ନିହାତି ଦେବେ। ମାତ୍ର ଅପବ୍ୟୟ ପୁତ୍ର ଯେତେବେଳେ ଫେରିକିନା ଘରକୁ ଆସୁଛି, ସେ କଣ ବୋଲି କହୁଛି? ଏ ବାପା, ଏବେ ମୋ ଡାବୁ ସରିଗଲା, ଚେତନା ହେଉଛି, ମୁଁ ଧୋଇଲା ନାଇଁ, ଚେତନା ହେବାର ବୋଲେ ମୁଁ ଧୋଇକିନା ଉଠିଲା ବେଳକୁ ମଦ ପିଇ ଶୋଇଥିଲେ, ଗୋବର ଗାଦିରେ ଶୋଇଥିଲେ ମିଶା, ସେ କଣ ଭାବୁଥିବ? ମୋର ସ୍ତ୍ରୀ ଆରୁ ମୁଇଁ କମାଇକିନା ବନାଇଥିବା ପଲଙ୍କରେ ମୁଇଁ ଶୋଇଛି ବୋଲି ସେ ଭାବୁଥିବ। ଚେତନା ହେଲେ କେମିତିକା ଜାଗାରେ ମତେ ଆଣିକି ଫିଙ୍ଗି ଦେଇଛନ୍ତି? ଅପବ୍ୟୟ ପୁତ୍ର ଚେତନା ହେଇକିନା ସେ କହୁଛି, ସେ କଣ ବୋଲି କହୁଛି? ମୋର ବାପାଙ୍କ ଘରେ ଯିବି, ମୁଇଁ ଆଉଥରେ ବାପା ପୁଅ ପରା ହେଇକିନା ରାଜା ପରା ହେଇରହିବି, ଏମିତି ବୋଲି କହୁଛି କି? ସେ କଣ ବୋଲି କହୁଛି ଟିକେ କୁହ ତ, କିଏ କଣ ବୋଲି କହୁଛି? ସେ କଣ ବୋଲି କହୁଛି? ସେ ମୁଇଁ ବାପାଙ୍କ ଘର ତୁମେ ମତେ କଣ୍ଟି ରଖ, ଗୋଟେ ଚାକର ପରି ରଖ, ମୁଁ ଗୋଟେ ମୂଲିଆ ପରି ରଖ, ଏଇ ମନୋଭାବ ଯାହା ଥିବ। ପ୍ରଭୁ ତାକୁ କହିଲେ, ବାବୁ ତୁ ମୋର ମୂଲିଆ ନାହିଁ, ତୁ ମୋର ପୁଅ। ହାଲେଲୁୟା, ସେଥିପାଇଁ ତତେ ନୂଆ ଶାଢୀ ମୁଇଁ ପିନ୍ଧାଇବି, ନୂଆ ଜୋତା ପିନ୍ଧାଇବି, ନୂଆ ମୁଦି ପିନ୍ଧାଇବି। ସେଥିପାଇଁ ସ୍ୱର୍ଗ ଯେ ମିଳୁଛି ଲାଡ଼ସାରେ ଆମେ ଖ୍ରୀଷ୍ଟିଆନ ଆମେ ବଢ଼ବାର ନାହିଁ, ମୁକୁଟ ଆମ ପାଇଁ ରଖା ହେଇଛି ଲାଡ଼ସାରେ ବଢ଼ବାର ନାହିଁ। ପରମେଶ୍ୱର ନମ୍ର ହେଲେ
ନିହାତି ପ୍ରଭୁ ଆମକୁ ଦେବେ। ଆମ ପାଇଁ ରଖିଛନ୍ତି, ସେଟା ରଖିଛନ୍ତି, କିନ୍ତୁ ଆମେ ବିଶ୍ୱାସ କରିବା ଆବଶ୍ୟକ ରହିଛି। ଆଉ ଆମଠାରେ ଥିବା ସାହସକୁ ସାହସ ହରାଅ ନାହିଁ, ଏହି କଥା ବାଇବେଲ କହେ। ମୁଁ ଆପଣମାନଙ୍କୁ କହୁଛି, ସାହସ ହରାନ୍ତୁ ନାହିଁ। ଯୀଶୁଙ୍କୁ କେତେ ଭୋକ ଲାଗିଲା ବେଳେ ମିଶା ବାକ୍ୟକୁ ୟୁଜ୍ କଲେ ସେ, ମୁଁ କେବେ ମିଶା ଖାଇବି ନାହିଁ ରେ ବାବୁ, ତୋର କଥା ଧରି ପାଟନାକୁ ରୁଟି କରି ମୁଁ ଲେଖା ଅଛି ଟିକେ ଦେଖ। ଆସ ଭଉଣୀ, ନୂଆବର୍ଷ ପର ଦିନେ ଗୋଟିନ ଟିକେ ଢେମସା ନ ଧରିଲେ କେମିତି ଖ୍ରୀଷ୍ଟିଆନ ସେଟା ବୋଲି କହିଲା ବେଳକୁ ଆମେ କହିବାର ଅଛି, ନାଇଁ ଭଉଣୀ ମୁଇଁ ନାଚି ପାରବି ନାହିଁ, ଲେଖା ଅଛି ବାଇବେଲରେ ଟିକେ ପଢିକିନା ଦେଖ। ପ୍ରକୃତ ଖ୍ରୀଷ୍ଟିଆନ ମାନେ ଏଟା କହିବେ, ଦଶହରା ବାର ଦିନ ଟିକେ ଭୁଲି ନ ଆଇଲେ କି ଖ୍ରୀଷ୍ଟିଆନ ଭାଇ, ଚାଲ ଟିକେ ଏନ୍ଜୟ କରିବା ଗଲା ବେଳକୁ ସେ କହିବ, ଭାଇ ଲେଖା ଅଛି ଦେଖ ମୁଇଁ ଦଶହରା ଦିନ ବାହାରେ ଯିବି ନାହିଁ। ଭାଇ ସାହସ ନାହିଁ, ବହୁତ ଲୋକମାନେ କଣ୍ଟା ନାହିଁ ସାହସ ନାହିଁ, ଝିଅକୁ ଗୋଟେ ଦିନ ଦେଖିବେ ଚକ ଚକ ମକ ମକ ଝିଅ ହେଇଥିବ, ବିଲ୍ କାଟି ଗଲାବେଳେ ମତେ କେତେ କମେଣ୍ଟ କରି ପକାଉଥିବେ, ହଁ ମତେ ପଚାରି ପକାଏ ତୁମେ ବାହା ହେଲ କି ନାହିଁ, ତା ମୁଁ ବାହା ହେଇଛି, କମେଣ୍ଟ ଫୋନ ବିଭିନ୍ନ ପ୍ରକାର କଥା ସେମାନେ କହିବେ, ହସି ପକାଉଥିବେ, ମୋର ମୁହଁରେ ଦେଖିଲେ ହସି ପାରିବେ ନାହିଁ, କାହିଁକି ସେମାନେ ସିନା ହସୁଛନ୍ତି, ଆମେ ହସବା ଲୋକ ଜୋ ହସ ଗୟା ଓ ଖୁସ ଗୟା। ଖ୍ରୀଷ୍ଟ ସେ ଜୟଲାଭ କରିଛନ୍ତି, ଆମକୁ ଶିଖାଇଛନ୍ତି ସିଏ, ପରମେଶ୍ୱରଙ୍କୁ ଧନ୍ୟବାଦ ହଉ। ଆମର ପୁରସ୍କାର ଜାଗତିକ ଲୋକମାନଙ୍କର ପୁରସ୍କାର କଣ କୁହ ତ, ସେମାନେ ମୁଁ କେବେ ବିଲ୍ଡିଂ ବନାଇବି ଜଗିଛନ୍ତି, ସେମାନେ ଏବେ ତ ଗାଡି ଗୋଟେ କିଣିଦେଲି, ବାଇକ୍ରେ ବୁଲି ବୁଲି ମତେ ବହୁତ ଥଣ୍ଡା ହେଉଛି, ମତେ କାର କର ଦରକାର, ଅପେକ୍ଷାରେ ସେମାନେ ଅଛନ୍ତି, ଅପେକ୍ଷାରେ ଅଛନ୍ତି, କାର ତ ହେଇଗଲା ଏବେ ଆର ବାର ଦରକାର ବୋଲା, ବାର ଜାଣିଛ ତ ମୋ ଦୋକାନ, ସେମାନେ ଅପେକ୍ଷାରେ ଅଛନ୍ତି, ହଁ ଏଠି ବାର ବୋଲିକିନା ଗୋଟେ ମୋ ଦୋକାନ ଅଛି ଜୟପୁର ରାସ୍ତାରେ, ମୁଁ ବିଲ୍ ଦେବାର ଯିବି ସେଠି, ବିଲ୍ ଥୋଡ଼ା କାମ କର, ଏକ ବଟଲ ଲେକେ ଯାଅ, ଏମିତି ପରୀକ୍ଷା ମାନେ ଆମର ଜୀବନ ଜାଣିଛ, ଆମେ ଜୟ ଲାଭ କରିଛ, ଗୋଟେ ବଟଲ ମାରିଦେ ପୁରା ଏନ୍ଜୟ କଲେ କେତେ ଟଙ୍କା ଜିତନା ବି ପଡ଼େଗା ତୋ ହମ ଦେ ଦେଙ୍ଗେ, ଲେକିନ ବିଲ୍ ଥୋଡ଼ା କମ କିଜିଏ, ବିଲ୍ ହମାରା କମ କିଜିଏ, ହମ ଦେ ଦେଙ୍ଗେ ଏକ ବଟଲ ଦୋ ବଟଲ ଜିତନା ବି ଆପ ପି ସକତେ ହୋ, ନହିଁ ଜି ଓ ହମାରା ଲିଏ ହୋ ନହିଁ ସକତା, କ୍ୟୁକି ହମାରା ପ୍ରଭୁ ଜୟଲାଭ କରନେ ବାଲା ପ୍ରଭୁ ହେ, ହାଲେଲୁୟା ହାଲେଲୁୟା। ଏହି ପ୍ରକାର ପରୀକ୍ଷା ରେ ଆମେ ସମ୍ମୁଖୀନ ହେବାକୁ ପଡେ, ଏହି ପରୀକ୍ଷା କେବଳ ମୋ ଜୀବନରେ ନୁହେଁ ଆପଣମାନଙ୍କୁ ମଧ୍ୟ, ଲୋକମାନେ ଜଗିଛନ୍ତି ନାଚବା ପାଇଁ, ଜଗିଛନ୍ତି ଏନ୍ଜୟ କରିବା ପାଇଁ, ଜଗିଛନ୍ତି ଫୋନରେ କଥା ହେବା ପାଇଁ, ଜଗିଛନ୍ତି ବସିକିନା ପିଇବା ପାଇଁ, ଜଗିଛନ୍ତି ପାପ କରିବା ପାଇଁ, ଜଗିଛନ୍ତି ଚୋରି ଚୋରି କରିବାକୁ ଯିବା ପାଇଁ, ଆପଣମାନେ ମଧ୍ୟ ସାବଧାନ ସେଥିପାଇଁ ଜାଗତିକ ଲୋକମାନଙ୍କର ପୁରସ୍କାର ସେମାନେ ଅପେକ୍ଷାରେ ଅଛନ୍ତି, ବିଲ୍ଡିଂ କେତେବେଳେ ଗାଡି କେତେବେଳେ ଆରେ କଣ ସୁନା କେତେବେଳେ, ସ୍ୱାମୀ ଗୋଟେ ମିଳିଗଲେ ଛୁଟି ଧରା ଦୂରେ ହେ ମାଠ ହେବାକୁ ଅପେକ୍ଷା, ମତେ ସ୍ତ୍ରୀ ଗୋଟେ ଭଲ ସୁନ୍ଦର ସ୍ତ୍ରୀ ହେଲେ ବହୁତ ଅପେକ୍ଷାରେ ଅଛନ୍ତି ଲୋକମାନେ, ମାତ୍ର ଆମମାନଙ୍କର ପୁରସ୍କାର ଆମେ କେଉଁ ବିଷୟରେ ଆମେ ଅପେକ୍ଷାରେ ଅଛୁ, ଆମେ କାହାକୁ ଜଗିଛୁ, ମୁଁ କହିବାକୁ ଚାହେଁ ପ୍ରିୟ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ ଆପଣମାନେ ଖ୍ରୀଷ୍ଟଙ୍କୁ ଜଗିଥାନ୍ତୁ, ସେ ଆସୁଛନ୍ତି, ସେ ଆସୁଛନ୍ତି, ବିଳମ୍ବ କରିବେ ନାହିଁ, ଟିକେ ସମୟ ଅଛି, ସାହସ ଧରବାର ଅଛି, ଏବେ ସମୟ ଆଇବ, ସମସ୍ତଙ୍କୁ ଚିପ୍ ଲଗାଇବେ, କଣ୍ଟା ଲଗାଇବେ ମାଇକ୍ରୋଚିପ୍, ପ୍ରାର୍ଥନା କରନ୍ତୁ ଆପଣମାନେ ମୋ ପାଇଁ ଆସନ୍ତା ଦିନ ମାନଙ୍କରେ 666 ସମ୍ବନ୍ଧରେ ଆମେ ଗୋଟେ ଟଟି ନେବା, ଚିପ୍ ସମସ୍ତଙ୍କୁ ଲଗାଇବ ମାଇକ୍ରୋଚିପ୍, ଯଦି ସେଟା କିଏ ଲଗାଇବ ନାହିଁ ତୁମେ କିଣିପାରିବ ନାହିଁ କି ବିକି ମିଶା ପାରିବ ନାହିଁ, କେମିତି କରିବ, ଯଦି ସେଟା ଯିଏ ଲଗାଇବେ ଖ୍ରୀଷ୍ଟଙ୍କ ସହିତ ସେମାନେ ଯାଇପାରିବେ,
କେମିତି କରିବା? ଘେନା ଚିନା କରି ତ ଖାଇ ହେବ ନାହିଁ, ସେ ଚିପ୍ ନେଲେ ବୋଲି ସ୍ୱର୍ଗକୁ ଯାଇ ହେବ ନାହିଁ, ଚିପ୍ ନେଲେ ମାତ୍ର ଘେନା ଚିନା କରି ବାକ୍ୟ କହେ ମନୁଷ୍ୟ କେବଳ ରୋଟିରେ ୱଣ୍ଡରଫୁଲ ୱାର୍ଡ଼ ଆମର ଯୀଶୁ ଯେଉଁ ଯେଉଁ କଥା କହିଛନ୍ତି 110% ସତ୍ୟ ସତ୍ୟ କଥା ସେ କହିଛନ୍ତି। ସେଥିପାଇଁ ଆମେ କହୁଛୁ କେତେ ଭଲ ମୋର ପ୍ରଭୁ ଯୀଶୁ ରେ, କେତେ ଭଲ ମୋର ପ୍ରଭୁ, କେତେ ଭଲ, କେତେ ଭଲ। ଆମମାନଙ୍କୁ ଜାଣିବା ପାଇଁ ପ୍ରତ୍ୟେକ ବିଷୟ ତାଙ୍କର ପବିତ୍ର ଶାସ୍ତ୍ରରେ ସେମାନଙ୍କୁ ଲେଖିକିନା ଦେଇଛନ୍ତି। ତେବେ ମୁଁ କହିବାକୁ ଚାହେଁ ଖ୍ରୀଷ୍ଟିଆନ ମାନେ ଆମେ କେଉଁ ବିଷୟରେ ଅପେକ୍ଷାରେ ଅଛୁ, ଆମର ପୁରସ୍କାର କ'ଣ? ଆମେ ଶେଷ ବାକ୍ୟ ଗୋଟେ ପାଠ କରୁ କରୁ ଆମେ ଆଜିର ପ୍ରାର୍ଥନା ଆମେ ସମାପ୍ତ କରିବା। ପ୍ରଥମ ପିତର 3:13 ପଦ ପଢ଼। ଦ୍ୱିତୀୟ ପିତର 3:13 ପଦ ପଢ଼। ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ ଗୋଟିଏ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସସ୍ଥଳ ହେବ। ହାଲେଲୁୟା, ହାଲେଲୁୟା। ଦେଖ ଆମେ ଦେଖୁଛୁ ଯେ ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ ଗୋଟିଏ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସ ସ୍ଥଳ ହେବ। ହାଲେଲୁୟା, ଆମେ କାର ଅପେକ୍ଷାରେ ଅଛୁ? ନୂତନ ଆକାଶ, ନୂତନ ପୃଥିବୀ, ନୂତନ ପୃଥିବୀ। ଆମେ କେଉଁ ପୃଥିବୀରେ ଅଛୁ? କେଉଁ ପୃଥିବୀରେ ଅଛୁ? ପୁରାତନ, ରାଇଟ? ଆମେ କେଉଁ ପୃଥିବୀରେ ଅଛୁ? ପୁରାତନ ପୃଥିବୀରେ ଅଛୁ। ପ୍ରକାଶିତ ବାକ୍ୟ ପଢିଲା ବେଳେ ଆମେ ଜାଣୁଛୁ ଯେ ପୁରାତନ ପୃଥିବୀ ଆକାଶ ମଣ୍ଡଳ କଣ ହେଉଛି? ଲୋପ ହେଇଯାଉଛି, ଆଉ ନୂତନ ପୃଥିବୀ, ନୂତନ ପୃଥିବୀ ସେମାନଙ୍କ ପାଇଁ ଅଟେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛନ୍ତି। ନୂତନ ଆକାଶ ମଣ୍ଡଳ ସେମାନଙ୍କ ପାଇଁ ଅଟେ ଯେଉଁମାନେ ନିଜର ସାହସକୁ ଛାଡି ନାହାନ୍ତି, ସାହସକୁ ଧରିଛନ୍ତି। ହାଲେଲୁୟା, ହାଲେଲୁୟା। ଲୋକମାନେ ଅପମାନ କରିବା ସମୟରେ ସାହସ ଧରନ୍ତୁ, ଲୋକମାନେ କମେଣ୍ଟ ମାରିବା ସମୟରେ ସାହସ ଧରନ୍ତୁ, ଲୋକମାନେ ନିନ୍ଦା କରିବା ସମୟରେ ସାହସ ଧରନ୍ତୁ, କାରଣ ସ୍ୱର୍ଗରେ ସେମାନଙ୍କ ପାଇଁ ପ୍ରଚୁର ପୁରସ୍କାର ଅଛି। ପୁରସ୍କାର ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଆମେ ଚକ୍ଷୁ ବନ୍ଦ କରିବା, ଆମେ ସମସ୍ତେ ପ୍ରାର୍ଥନା କରିବା।